ଆଶୀର୍ବାଦ ଦେଇକି ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲାମାନେ ନିଜ ନିଜ ମହାପ୍ରଭୁଙ୍କ ପାଖରେ ଚନ୍ଦନ ଲଗେଇ ଦିଅନ୍ତୁ ଏବଂ ବାପା ମାନେ ନିଜ ନିଜ ଛୁଆ ଉପରେ ଚନ୍ଦନ ଲଗେଇ ଦିଅନ୍ତୁ। মোবাইলটা দাও ada bapak benar ପିଲାମାନେ ନିଜ ନିଜ ଆଳତି ବାପା ଆଳତି କର ଦୀପ ଥାଳି ଧରିକି ନିଜ ନିଜ ବାପାଙ୍କୁ ଆଳତି କର।
ବର୍ତ୍ତମାନ ମାତା ପିତା ମାନେ ନିଜ ସନ୍ତାନ ଉପରେ ଶିଶୁ ଉପରେ ହାତ ରଖିକି ତ ବାସ୍ତବ କରନ୍ତୁ। ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे पुत्र पुत्र में आने की बावड़ी बनी रहे। वर्तमान कार्यक्रम पूर्णाहुति करवा।